ଆମ ଜୀବନରେ ଏମିତିରେ କେତେ ସାଙ୍ଗସାଥି, ବନ୍ଧୁବାନ୍ଧବ ଓ ପରିବାର ଲୋକମାନେ ଥାନ୍ତି, କିନ୍ତୁ ଏ ସମସ୍ତଙ୍କ ଭିତରୁ ଆପଣଙ୍କ ବାସ୍ତବ ମିତ୍ର କିଏ, ଏହା କେମିତି ଜାଣିବା? ଚାଣକ୍ୟ ନୀତିର ରଚୟିତା ବିଦ୍ୱାନ ଆଚାର୍ଯ୍ୟ ଚାଣକ୍ୟଙ୍କର କହିବା କଥା କି ଜୀବନରେ ଏମିତି 6ଟି ପରିସ୍ଥିତି ଏମିତି ଆସିଥାଏ ଯେତେବେଳେ ଆପଣଙ୍କୁ ଜଣାପଡ଼ିଯିବ କି କିଏ ଆପଣଙ୍କ ବାସ୍ତବ ମିତ୍ର ଆଉ କିଏ ନୁହେଁ। କାହିଁକି ନା ସୁଖ ସମୟରେ ତ ଯେ କେହି ବି ଆପଣଙ୍କ ସହ ରହିବାକୁ ଚାହିଁଥାଏ, କିନ୍ତୁ ଖରାପ ସମୟରେ କିଛି ଭଲ ମିତ୍ର ଓ ପରିବାର ଲୋକ ଛଡ଼ା ଆଉ କେହି ଆପଣଙ୍କ ସହ ରୁହନ୍ତି ନାହିଁ। ତେବେ ଚାଲନ୍ତୁ ଜାଣିବା ସେହି 6ଟି ପରିସ୍ଥିତି ଯାହା କିଏ ନିଜର ଓ କିଏ ପର ତାର ପରିଚୟ ଦେଇଥାଏ। ଏହାର ଜ୍ଞାନ ଆପଣଙ୍କର ରହିବା ଜରୁରୀ ହୋଇଥାଏ। ପ୍ରଥମ, କୌଣସି ରୋଗରେ ରୋଗାଗ୍ରସ୍ତ ଥିବାବେଳେ ସାଥିରେ ରହୁଥିବା ଲୋକ। ଚାଣକ୍ୟଙ୍କ ନୀତି ଅନୁସାରେ କୌଣସି ରୋଗରେ ଆକ୍ରାନ୍ତ ଥିବା ହେଉଛି ସେହି ପରିସ୍ଥିତି ଯେଉଁଥିରେ ନିଜର ଓ ପର କିଏ ସହଜରେ ଜଣାପଡ଼ିଯାଏ। ଆମର ଶରୀର ହିଁ ସେ ଶକ୍ତିଶାଳୀ ମାଧ୍ୟମ ଅଟେ ଯାହାଦ୍ୱାରା ଆମେ ବଡ଼ରୁ ବଡ଼ କାର୍ଯ୍ୟ କରିବାରେ ସଫଳ ହୋଇପାରନ୍ତି। କିନ୍ତୁ ଯେମିତି ମେସିନରେ କୌଣସି ଯନ୍ତ୍ରରେ ତ୍ରୁଟି ହେଲେ ସେ ମେସିନ୍ କାମ କରିପାରେ ନାହିଁ, ସେହିପରି ଏହି ଶରୀରରେ ରୋଗ ହେଲେ ଏ ଶରୀର ଅସହାୟ ହୋଇଯାଏ। ଆଉ ସେ ସମୟରେ ଆମେ କାହାର ସାହାରା ଓ ଆଶ୍ୱାସନା ଲୋଡ଼ିଥାଉ, ଯାହା ଆମକୁ ରୋଗଗ୍ରସ୍ତ ଥିବାବେଳେ ମାନସିକ ଓ ଶାରୀରିକ ସହାୟତା ଓ ଶକ୍ତି ପ୍ରଦାନ କରିପାରିବ ଓ ଆମର ଧ୍ୟାନ ରଖିପାରିବ। ଆଉ ଏପରି ସ୍ଥିତିରେ ହିଁ ଆମେ ଆମ ଶୁଭଚିନ୍ତକ ବା ହିତ ଚାହୁଁଥିବା ଲୋକର ଅବା ସ୍ୱାର୍ଥୀ ଲୋକର ଜ୍ଞାତ ହୋଇଥାଏ। କାହିଁକି ନା ରୋଗର ଏହି ଦଶାରେ ଯେଉଁ ବ୍ୟକ୍ତି ଆପଣଙ୍କର ଧ୍ୟାନ ରଖିଥାନ୍ତି ଓ ଆପଣଙ୍କ ସାଥ ଦେଇଥାନ୍ତି, ସେ ହିଁ ଆପଣଙ୍କର ହିତୈଷୀ ହୋଇଥାନ୍ତି। ଯେଉଁ ବ୍ୟକ୍ତି ଏପରି ବିପଦ ସମୟରେ ଆପଣଙ୍କୁ ଭେଟିବାକୁ ଆସିନଥାନ୍ତି ନା କୌଣସି ପ୍ରକାର ସହଯୋଗ କରିଥାନ୍ତି, ସେ କେବେ ବି ଆପଣଙ୍କର ମଙ୍ଗଳକାମୀ ହୋଇନପାରନ୍ତି। ଏଥିପାଇଁ ରୋଗାବସ୍ଥା ଆପଣଙ୍କର ହିତୈଷୀଙ୍କ ପରିଚୟ ସହଜରେ କରାଇଥାଏ। ଦ୍ୱିତୀୟ, ଦୁଃଖ ପୀଡ଼ା ସମୟରେ ସାଥ ଦେଉଥିବା ଲୋକ। ଆମ ଜୀବନରେ ଦୁଃଖର କିଛି କିଛି ସମୟ ଆସିଥାଏ ଯେବେ ଆମକୁ ଏହା ଲାଗିଥାଏ କି ଆମର ସବୁକିଛି ସମାପ୍ତ ହୋଇଗଲା। କେବେ ଆମକୁ କୌଣସି ଭୟାନକ ବିମାରୀ ହୋଇଯାଏ ତ କେବେ ଜୀବନ ନେଲା ଭଳି ଆଘାତ ଲାଗିଯାଏ, ଅବା ବ୍ୟବସାୟରେ ବହୁତ ଅଧିକ କ୍ଷତି ହୋଇଯାଏ, ଅବା ପୁରୁଣା ସମ୍ପର୍କ ଭାଙ୍ଗିଯାଏ। ଏହି ସମୟରେ ଆମକୁ ମାନସିକ, ଆର୍ଥିକ ଓ ଶାରୀରିକ ସ୍ତରରେ ବହୁତ କଠିନ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଥାଏ। ଏମିତି ପରିସ୍ଥିତିରେ ଯେଉଁ ମଣିଷ ଆପଣଙ୍କ ସାଥ ଦେଇଥାନ୍ତି ବା ଆପଣଙ୍କୁ ଏ ସଙ୍କଟରୁ ରକ୍ଷା କରିଥାନ୍ତି, ତ ସେ ବ୍ୟକ୍ତି ହିଁ ବାସ୍ତବରେ ଆପଣଙ୍କ ହିତୈଷୀ ହୋଇଥାନ୍ତି। ଦୁଃଖର ସେହି ସମୟ ଆପଣଙ୍କୁ ନିଜର କିଏ ଓ ପର କିଏ ତାଙ୍କ ପରିଚୟ କରାଇଥାଏ। ସ୍ୱାର୍ଥୀ ଲୋକ ଏହି ସମୟରେ ଆପଣଙ୍କଠାରୁ ଦୂରେଇ ଯାଆନ୍ତି ଓ ସାହାଯ୍ୟ ନ କରିବା ଆଳରେ କୌଣସି ବାହାନା କରିଦିଅନ୍ତି। ଏଥିପାଇଁ ଜୀବନରେ ଏମିତି ସଙ୍କଟ ସମୟରେ ଯିଏ ବାସ୍ତବରେ ଆପଣଙ୍କ ସହ ଉପସ୍ଥିତ ରହୁଛନ୍ତି, ତାଙ୍କର ଖରାପ ସମୟ ଆସିଲେ ତାଙ୍କୁ ତନ ମନ ଧନରେ ତାଙ୍କ ସାଥ ଦେବା ଆବଶ୍ୟକ। କାହିଁକି ନା ଜୀବନର ଏହି ପରିସ୍ଥିତି ହିଁ ନିଜ ଓ ପରଲୋକର ପରିଚୟ ଦେଇଥାଏ। ତୃତୀୟ, ଦରିଦ୍ରତା ସମୟରେ ନିଜର ଭାବୁଥିବା ଲୋକ। କୁହନ୍ତି କି ଲକ୍ଷ୍ମୀ ଚଞ୍ଚଳ ହୋଇଥାନ୍ତି। ଏଥିପାଇଁ ଯଦି ଆପଣ ଧନୀ ଅଛନ୍ତି ତ ହୋଇପାରେ କିଛି ବର୍ଷ ପରେ କୌଣସି କାରଣବଶତଃ ଆପଣଙ୍କ ଧନ ଦୌଲତ ଆପଣଙ୍କ ଠାରୁ ଚାଲିଯାଏ ବା ଆପଣଙ୍କର କୌଣସି କ୍ଷତି ହୋଇଯାଏ ଅବା ଆପଣ ଗରିବ ହୋଇଯାଆନ୍ତି। କାହିଁକି ନା ଏହା ହିଁ ବାସ୍ତବ ସତ୍ୟ ଅଟେ କି କୌଣସି ମଣିଷ ସହ ଏମିତି ହୋଇପାରେ। ଏମିତି ପରିସ୍ଥିତିରେ ଆପଣ ଆପଣଙ୍କ ଦରିଦ୍ରତାକୁ ଦୂର କରିବା ପାଇଁ ଆଉ ପୁନଃ ଧନ ସମ୍ପଦ ପ୍ରାପ୍ତ କରିବା ପାଇଁ କୌଣସି ନୂଆ ବ୍ୟବସାୟ କରିବା ପାଇଁ ଯେବେ ଧନର ଆବଶ୍ୟକତା ହୋଇଥାଏ ତ ସେତେବେଳେ ଯେଉଁ ସାଙ୍ଗ ଓ ସମ୍ପର୍କୀୟ ଆପଣଙ୍କ ସାହାଯ୍ୟ କରିଥାନ୍ତି, ସେ ହିଁ ଆପଣଙ୍କର ବାସ୍ତବ ମିତ୍ର ହୋଇଥାନ୍ତି। ସେମିତିରେ ତ ସାରା ସମାଜରେ ଓ ପରିବାରରେ କେତେ ଲୋକ ଆପଣଙ୍କ ନିକଟତର ହେବାର ଦେଖାଇ ହୋଇଥାନ୍ତି ଓ ଆପଣଙ୍କ ସହାୟତା କଲା ପରି ବଡ଼ ବଡ଼ କଥା କହିଥାନ୍ତି, କିନ୍ତୁ ଏମିତି ଲୋକ ଆପଣଙ୍କ ଦରିଦ୍ରତା ସମୟରେ ଆପଣଙ୍କ ଠାରୁ ଦୂରେଇ ଯାଆନ୍ତି। ସେ ଆପଣଙ୍କୁ ଭେଟିବା ପାଇଁ ମଧ୍ୟ ପସନ୍ଦ କରନ୍ତି ନାହିଁ। ଏଥିପାଇଁ ଏମିତି ସଙ୍କଟ ସମୟରେ ଆପଣଙ୍କର ଦରିଦ୍ରତା ସମୟରେ ବି ଯିଏ ଆପଣଙ୍କ ସାଥ ଦେଇଥାନ୍ତି, ସେ ହିଁ ବାସ୍ତବରେ ଆପଣଙ୍କର ବାସ୍ତବ ମିତ୍ର ହୋଇଥାନ୍ତି। ଆଉ ଏମିତି ଲୋକଙ୍କୁ ଦରକାର ପଡ଼ିବା ସମୟରେ ଆପଣ ମଧ୍ୟ ସହାୟତା କରିବା ପାଇଁ ପ୍ରସ୍ତୁତ ରହିବା ଆବଶ୍ୟକ। କାହା ଦ୍ୱାରା କରାଯାଇଥିବା ସାହାଯ୍ୟକୁ କେବେ ଭୁଲିବା ଉଚିତ ନୁହେଁ, କାହିଁକି ନା ଏହା ଜୀବନର ନିୟମ ଅଟେ। ସବୁବେଳେ କିଛି ନା କିଛି ଉପରତଳ ହୋଇଥାଏ, ଆଉ ଏହା କାହା ସାଥିରେ ବି ହୋଇପାରେ। ଚତୁର୍ଥ, କାହାର ଶତ୍ରୁତା ବା ବିପଦ ସମୟରେ ସାଥ ଦେଉଥିବା ଲୋକ। ବିପଦ ସମୟରେ ଯିଏ କାମରେ ଆସେ ସେ ହିଁ ବାସ୍ତବ ବନ୍ଧୁ ହୋଇଥାନ୍ତି। ଚାଣକ୍ୟଙ୍କ ନୀତି ଅନୁସାରେ ଯେବେ ଆପଣଙ୍କୁ କେହି ଦୁଷ୍ଟ ବ୍ୟକ୍ତି ଅବା ଶତ୍ରୁ ପୀଡ଼ା ଦେଉଥାଏ, ସେହି ସମୟରେ ଆପଣଙ୍କ ସାଥ କିଏ ଦେଇଥାଏ ସେ ହିଁ ଆପଣଙ୍କ ବାସ୍ତବ ମିତ୍ର ବା ହିତୈଷୀର ପରିଚୟ କରାଇଥାନ୍ତି। ତା ସହ ହଠାତ୍ ଆସୁଥିବା ବିପଦର ସାମ୍ନା କରିବାକୁ ପଡ଼ିଥାଏ, ଯେଉଁ ବିଷୟରେ ଆମର କୌଣସି ଅନୁମାନ ହୋଇନଥାଏ। ଏମିତି ସଙ୍କଟ ସମୟରେ ଯିଏ ଆମର ସାଥ ଦେଇନଥାନ୍ତି, ଏମିତି ସାଙ୍ଗ ବା ସମ୍ପର୍କୀୟଙ୍କ ଥାଇ ଲାଭ କ'ଣ? ଏଥିପାଇଁ ଏପରି ସାଙ୍ଗମାନଙ୍କ ଠାରୁ ଦୂରେଇ ରହିବା ହିଁ ଉଚିତ ହୋଇଥାଏ। ଆମର ମିତ୍ରମାନଙ୍କ ସଂଖ୍ୟା ହୁଏତ କମ୍ ହୋଇଥାଉ, କିନ୍ତୁ ବିପଦ ସମୟରେ ଆମ ସାଥିରେ ରହୁଥିବା ଆବଶ୍ୟକ। ଏମିତି ମିଛ ଅଭିନୟ କରୁଥିବା ମିତ୍ର ଓ ସମ୍ପର୍କୀୟଙ୍କ ଠାରୁ ଦୂରେଇ ରହିବା ଆବଶ୍ୟକ, ଯିଏ କେବଳ ଭଲ ସମୟରେ କେବଳ ମଜା ମସ୍ତି କରିବା ପାଇଁ ଆମ ସାଥ ଦେଇଥାନ୍ତି। ପଞ୍ଚମ, ମହତ୍ତ୍ୱପୂର୍ଣ୍ଣ ପାରିବାରିକ ନିଷ୍ପତ୍ତିରେ ସାଥ ଦେଉଥିବା ଲୋକ। କେତେ ପ୍ରକାର ପାରିବାରିକ ମାମଲାରେ ଆମକୁ ଆମ ପରିବାର, ସମ୍ପର୍କୀୟ ଓ ଗୁରୁଜନମାନଙ୍କ ଠାରୁ ପ୍ରସ୍ତାବ ନେବାକୁ ପଡ଼ିଥାଏ ଓ ନିର୍ଣ୍ଣୟ ନେବାକୁ ପଡ଼ିଥାଏ। ଏହି ବିଷୟରେ ଆମ ଗୁରୁଜନମାନେ ହିଁ ଆମକୁ ଠିକ୍ ରାୟ ଦେଇଥାନ୍ତି ଓ ଉଚିତ ବାଟ ଦେଖାଇଥାନ୍ତି। ଯେମିତିକି ଘର ପରିବାରରେ କାହା ବିବାହର ମାମଲାରେ ଘରର ବଡ଼ମାନଙ୍କର ସମ୍ପର୍କୀୟମାନଙ୍କ ସହ ସେ ବିଷୟରେ କଥା ହୋଇ ରାୟ ନିଆଯାଏ। ସେହିପରି ଦୁର୍ବଳ ପରିସ୍ଥିତିରେ ଏମିତି ସମ୍ପର୍କୀୟ ହୋଇଥାନ୍ତି ଯିଏ ଆମକୁ ଉଚିତ ପ୍ରସ୍ତାବ ଦେଇନଥାନ୍ତି। ସେ ଉଚିତ କାରଣ ଓ ମାମଲାକୁ ବୁଝିବା ବିନା ନିଜ ରାୟ ଦେଇଥାନ୍ତି, ଆଉ ତାଙ୍କ ରାୟ ଯୋଗୁଁ ଆମକୁ ବେଳେବେଳେ ବହୁତ କ୍ଷତି ହୋଇଥାଏ। ଏଥିପାଇଁ ଏମିତି ପାରିବାରିକ ଓ ସମ୍ପର୍କୀୟମାନଙ୍କ ଠାରୁ ଦୂରେଇ ରହିବା ଆବଶ୍ୟକ, କାହିଁକି ନା ଏମିତି ଲୋକ ନିଜର ହେବାର କେବଳ ମିଛ ଅଭିନୟ କରିଥାନ୍ତି। ଏମିତି ମହତ୍ତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ସମୟରେ ଆମ ପରିବାରର ସଦସ୍ୟ ଯିଏ ଆମକୁ ନିଜର ଭାବିଥାନ୍ତି, ସେ ହିଁ ଆମକୁ ଉଚିତ ଓ ବୁଦ୍ଧିମାନ ପୂର୍ବକ ପ୍ରସ୍ତାବ ଦେଇଥାନ୍ତି ଓ ଆମ ସହ ଆମ ନିର୍ଣ୍ଣୟରେ ମଧ୍ୟ ଠିଆ ହୋଇଥାନ୍ତି। ସେ ଆମ ବାସ୍ତବରେ ପରିବାରର ସଦସ୍ୟ ହୋଇଥାନ୍ତି। ଏଥିପାଇଁ ଘର ପରିବାର ନିର୍ଣ୍ଣୟରେ ବି ଆମକୁ ନିଜ ଓ ପରଲୋକର ପରିଚୟ ହୋଇଯାଏ। ଷଷ୍ଠ, ପରିବାରରେ କାହାର ମୃତ୍ୟୁର ଦୁଃଖରେ ସାଥ ଦେଉଥିବା ଲୋକ। ଆଚାର୍ଯ୍ୟ ଚାଣକ୍ୟଙ୍କର କହିବା କଥା କି ପରିବାରରେ କୌଣସି ଶୋକ ହେଲେ ଏମିତି ଦୁଃଖ ସମୟରେ ସାଥ ଦେଉନଥିବା ମିତ୍ର ବା ପରିଜନ ସବୁଠାରୁ ନିକୃଷ୍ଟ ହୋଇଥାନ୍ତି, ଆଉ ଏମିତି ମିତ୍ର ପରିଜନମାନଙ୍କ ଠାରୁ ଦୂରେଇ ରହିବା ଆବଶ୍ୟକ। କାହିଁକି ନା ପରିବାରରେ କାହାର ମୃତ୍ୟୁ ହେଲେ ଏମିତି ଦୁଃଖଦ ସ୍ଥିତିରେ ସବୁ ସାଙ୍ଗସାଥି ଅବା ସମ୍ପର୍କୀୟ ପରିବାରର ସାଥ ନିଶ୍ଚୟ ଦେବା ଆବଶ୍ୟକ। କିନ୍ତୁ ଏମିତି ସମୟରେ ବି ଏମିତି କିଛି ସ୍ୱାର୍ଥୀ ସାଙ୍ଗ ଓ ସମ୍ପର୍କୀୟ ହୋଇଥାନ୍ତି, ଯେଉଁମାନଙ୍କ ପାଇଁ ଦୁନିଆରେ ତାଙ୍କ କାମ ଓ ଧନ ଠାରୁ ବଳି ଆଉ କିଛି ହୋଇନଥାଏ। ଏମିତି ଲୋକ ସଙ୍କଟ ସମୟରେ ବି ନ ଆସିବାର କୌଣସି ବାହାନା ଅବା ବଡ଼ କାରଣ ଦର୍ଶାଇ ଆସନ୍ତି ନାହିଁ। ଏଥିପାଇଁ ଏମିତି ଦୁଃଖ ସମୟ ସମାପ୍ତ ହେଲା ପରେ ବି ଏମିତି ସାଙ୍ଗ ଓ ସମ୍ପର୍କୀୟଙ୍କ ଠାରୁ ସବୁଦିନ ପାଇଁ ଦୂରତା ବଢ଼ାଇ ରହିବା ଉଚିତ ହୋଇଥାଏ। ଆଉ ଯିଏ ଆପଣଙ୍କ ସହ ଏମିତି ଦୁଃଖଦ ସ୍ଥିତିରେ ଆପଣଙ୍କ ସହ ରହିଛନ୍ତି, ତାଙ୍କ ସାଥିରେ କୌଣସି ସୁଯୋଗ ପଡ଼ିଲେ ଆପଣଙ୍କୁ ତାଙ୍କ ସହ ନିଶ୍ଚିତ ଠିଆ ହେବା ଆବଶ୍ୟକ, ସେତେବେଳେ ଆପଣଙ୍କ ପରିସ୍ଥିତି କିପରି ହୋଇଥାଉ ନା କାହିଁକି। ଏଥିପାଇଁ ପରିବାରର ଶୋକ ସମୟରେ ଆପଣଙ୍କ ସାଥ ଦେଉଥିବା ଲୋକ ହିଁ ବାସ୍ତବରେ ଆପଣଙ୍କ ଶୁଭ ଚିନ୍ତକ ଓ ମିତ୍ର ହୋଇଥାନ୍ତି। ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲେ please like, comment, share and subscribe କରନ୍ତୁ। ଜୟ ଜଗନ୍ନାଥ।